ହାଏ ଆଣ୍ଡ ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ମୁଁ ଆଜି ଇଣ୍ଟରାକ୍ଟ କରିବି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଏଇଆ ଲାଗୁଥିବ କି ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ କରିନି, ଆଉ ଆଜି କେମିତି ହଠାତ୍ କିଛି ବ୍ଲଗ୍ ଗୋଟେ କରୁଛି। ଆଉ ଆଜି ଏମିତି ଇଚ୍ଛା ହେଇଗଲା ଆପଣମାନଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବା ପାଇଁ, ସୋ ମୁଁ ଆଜି କରିଦେଉଛି। ଆଉ ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ କରିପାରିଲିନି। ପ୍ରୋବ୍ଲେମ୍ କହିଲେ ସେମିତି କିଛି ନୁହଁ। ମୋର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, blog video, last blog video ମୋର ସାୟଦ ଜାଗର, ଦେନ୍ କିଛି ଫଟୋ ମୋର ଡିପାର୍ଟମେଣ୍ଟ ପିଲାମାନଙ୍କୁ, ମୋ ସାଙ୍ଗମାନଙ୍କୁ ନେଇକି ମୁଁ କିଛି ଗୋଟେ ଭିଡ଼ିଓ କରିଥିଲି। ଆଉ ବହୁତ ଜଣ ମୋତେ କହିଲେଣି ଆଉ ବ୍ଲଗ୍ ଫ୍ଲଗ୍ କିଛି କରୁନାହାନ୍ତି, କୁଆଡ଼େ ଗଲେଣି? ସୋ ମୁଁ ଆଜି ଟିକେ ବ୍ଲଗ୍ କରିଦେଲି। ଆଉ ଆଉ କ'ଣ ସମସ୍ତେ, ହଁ, ଆଜି କିଛି ଆପଣମାନଙ୍କୁ କିଛି ସୋ ଅଫ୍ କରିବାର ମୋର ଅଛି ଆଜି। ନା, ମୁଁ ଆଜି ଯେତେବେଳେ ପଢ଼ୁଥିଲି, ଆଜି ମର୍ଣ୍ଣିଂରୁ ଆଜି ପଢ଼ିଲା ବେଳେ ଆଜି ମୁଁ କିଛି ଜିନିଷ ଖୋଜୁଥିଲି, ଖୋଜୁ ଖୋଜୁ ଆଜି ମୋତେ ଏଇଟା ମିଳିଗଲା। ସୋ ଏଇଟା ଆପଣମାନେ ଜାଣିଥିବେ ଏଇଟା କ'ଣ ହେଇଥିବ। ଆପଣମାନଙ୍କୁ କ'ଣ ଲାଗୁଛି? ଏ ଗୋଟେ ଡାଏରୀ ନିହାତି। ଡାଏରୀକୁ ନେଇକି, ଡାଏରୀ ଆଉ ମୋତେ ନେଇକି ଏଥିରେ କିଛି ଗୋଟେ କ'ଣ କିଛି ଗୋଟେ କାହାଣୀ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସୋ କରିବି ବୋଲି ମୁଁ ଆଜି ଏ ବ୍ଲଗ୍ଟା କଲି। କହିଦେଉଛି କି ଏଥିରେ ମୋର କିଛି ପ୍ଲସ୍ ଟୁ ଫ୍ରେଣ୍ଡସ୍ ଯେଉଁମାନେ କି ମୋ ବିଷୟରେ ଏଇ ଡାଏରୀରେ କିଛି ଲେଖିଛନ୍ତି। ତ ଯେହେତୁ ଏଇଟା ଗୋଟେ ଇଣ୍ଟରାକ୍ଟ ଭିଡ଼ିଓ, ନିହାତି କୁଆଡ଼େ ଯିବା ପାଇଁ କି କିଛି ବ୍ଲଗ୍ ଭିଡ଼ିଓ ଏମିତି କିଛି ନୁହଁ ଏଇଟା। ସୋ ଦେଖେଇବି ଗୋଟେ ଗୋଟେ କରିକି। ଏଠି 12 ଜଣ କି 14 ଜଣ ମୋର ଯେତେବେଳେ ପ୍ଲସ୍ ଟୁ କରୁଥିଲି, ମୋର ପ୍ଲସ୍ ଟୁ ଫ୍ରେଣ୍ଡ ସେତେବେଳେ ମୋର 32 ଥିଲେ, 30, ହଁ, 32 ଥିଲେ ଇନକ୍ଲୁଡ଼ ମି। ଆଣ୍ଡ ସୋ 32 ଭିତରେ ସମସ୍ତେ ଲେଖିପାରିଲେନି, କାହିଁକି ନା ଆମର ପ୍ଲସ୍ ଟୁ ଏକ୍ଜାମିନେସନ୍ ଥିଲା ସେଇ ଟାଇମ୍ରେ। ଆମ ପିଲାମାନଙ୍କ ମୁଣ୍ଡରେ ଗୋଟେ ପଶିଗଲା କି ଆମେ 2 ବର୍ଷର ଏକ୍ସପିରିଏନ୍ସ, କାହାର କାହା ପ୍ରତି କ'ଣ କେମିତି ଭାବନା ଆସୁଛି, କ'ଣ ଆସୁଛି, ତାକୁ ନେଇକି ସମସ୍ତେ ଟିକେ ଟିକେ ଲେଖିବେ ବୋଲି। ତ ସେମାନେ ଏଇ ଡାଏରୀରେ ଲେଖିଦେଇଛନ୍ତି। ତ ଆଜି ମୋର ସେ ପ୍ଲସ୍ ଟୁ ସାଙ୍ଗମାନଙ୍କ କଥା ଆଜି ମନେ ପଡ଼ିଲା ପଢ଼ିଲା ଟାଇମ୍ରେ। ମୁଁ କହିଲି, ତାଙ୍କୁ କ'ଣ ଗୋଟେ ଗୋଟେ କରି କଲ୍ କରିବି କି? ଆଉ ଯାହାର ପଢ଼ିଲି ତା କଥା ମନେ ପଡ଼ିଲା। ଦେନ୍ ମୁଁ ତାଙ୍କରି ପାଇଁ ହିଁ ସ୍ପେଶାଲି ଏ ଭିଡ଼ିଓଟା କଲି, ଯାହାଦ୍ୱାରା କି ସେମାନେ ବି ମାନେ ଯେଉଁଟା ମାନେ ସେମାନେ ଜାଣିପାରିବେ କି ମୁଁ ତାଙ୍କୁ କେତେ ମିସ୍ କରୁଛି ବୋଲି। ସୋ this one ଦେଖିକି ଆପଣଙ୍କୁ ପଢ଼ିକି ନିହାତି ଶୁଣେଇବି ଆଉ ଗୋଟେ ବ୍ଲଗ୍ରେ। ସୋ ଆଜି କେବଳ ଗୋଟେ ଇଏ ଦେଲି, ମାନେ ଗୋଟେ ଟ୍ରେଲର୍ ଥିଲା ଆଜି। ପୁଣି ଆଉ ଥରେ କେତେବେଳେ ଗୋଟେ ବ୍ଲଗ୍ ଭିଡ଼ିଓଟେ କରିବି। ଆଜି ସଣ୍ଡେ, ସୋ ଆଜି ଟିକେ ଇଚ୍ଛା ହେଇଗଲା ଆପଣମାନଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବା ପାଇଁ। ଆଉ ଯଦି ଆପଣମାନେ ପଢ଼ିବେ, ମାନେ ମୁଁ ଏଇ ଡାଏରୀରେ କ'ଣ ଲେଖା ହେଇଛି ଯଦି ପଢ଼ିବେ ବୋଲି, ଶୁଣିବେ ବୋଲି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ଏଇ ଡାଏରୀ ବିଷୟରେ ଜାଣିବା ପାଇଁ କି ନାହାନ୍ତି। ଯଦି ନାହାନ୍ତି, ତାହେଲେ ମୋର କିଛି କହିବାର ନାହିଁ। ମୁଁ ଆଉ କେବେ ଆଉ କିଛି ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଆଉ ଠିକ୍ ଅଛି, ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଠିକ୍ ଅଛି, ମୁଁ କହିବି ବୋଲି ଚାହୁଁଥିଲି ଏଇ ଭିଡ଼ିଓ ମାଧ୍ୟମରେ କି ବହୁତ ଜଣ ମୋତେ କହିଲେ କାହିଁକି ଆପଣମାନେ ଭିଡ଼ିଓ କରୁନାହାନ୍ତି, କାହିଁକି ସେ। ମୁଁ ଏତେ ବି କିଛି ସେଲିବ୍ରିଟି ନୁହଁ। ଆକ୍ଚୁଆଲି କହିବା ପାଇଁ ଗଲେ ମୋତେ ଆକ୍ଚୁଆଲି ମୋତେ ଏମିତି ମାନେ ସୋସିଆଲ୍ ମିଡ଼ିଆ ହଉ, ଇଏ ସିଏ, ମୁଁ ଏସବୁ ବିଷୟରେ କିଛି ଅବଗତ ନଥିଲି ବା ଜାଣି ଏତେ ତା ବିଷୟରେ ମୁଁ ଜାଣିନଥିଲି। ପ୍ଲସ୍ ଟୁ ପରେ ପରେ ମୁଁ ଜାଣିଲି ସୋସିଆଲ୍ ମିଡ଼ିଆ କ'ଣ, ଇନଷ୍ଟାଗ୍ରାମ୍ କ'ଣ। ୟୁଟ୍ୟୁବ୍ ଅବଶ୍ୟ ଥିଲା, ବଟ୍ ୟୁଟ୍ୟୁବ୍ରେ ମାନେ କେଉଁ ସବୁ ମାନେ ଏମିତି ସବୁ ବ୍ଲଗ୍ ଆସେ, ଏମିତି ମାନେ ଇଏ କରନ୍ତି, ଏଇ ଟାଇପ୍ର ମୁଁ କେବେ ଜାଣିନଥିଲି। ଓନ୍ଲି କେବଳ ମୋର ପାଠ ପଢ଼ା, ମୁଁ ଆଉ କିଛି ମୋର ନଥିଲା ସେମିତି କିଛି। ଆଉ ସୋ ସେଇଥିପାଇଁ ତାପରେ ପରେ ଏକ୍ଜାମ୍ ପଳେଇ ଆସିଲା ଏଣ୍ଟ୍ରାନ୍ସ ପାଇଁ। ସୋ ମୁଁ କିଛି ଭିଡ଼ିଓ ଯଦି କଲି, ତାକୁ ଆଉ ଏଡ଼ିଟ୍ କରିପାରିଲିନି। ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟ ଗଲି ଖାଇବା ପାଇଁ, ସେମାନେ ବି କହିଲେ ବ୍ଲଗ୍ କରିବା ପାଇଁ, କିନ୍ତୁ ବ୍ଲଗ୍ ମୁଁ ଆଉ ଅପଲୋଡ଼ କରିପାରିଲିନି। ଏମିତି ବହୁତ ସାରା ଅଛି ମ୍ୟାଟର୍, କରିପାରିଲିନି। ସୋ ଏବେ ବି ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିକି ବାଟରେ ଯାଉଛି। ତାପରେ ବି ଭାବୁଛି କି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି ବୋଲି, କିଛି କରିପାରୁନି। So I am so sorry and ଠିକ୍ ଅଛି, ପୁଣି ଆଉଥରେ କେବେ ଆଉ କିଛି ବ୍ଲଗ୍ ଯଦି ଆପଣମାନେ ମୋତେ ଦେଖିବେ ବୋଲି ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ କି ମୁଁ ସେଇ ଡାଏରୀର ପ୍ରତ୍ୟେକ କିଏ କିଏ କ'ଣ ସବୁ ଲେଖିଥିଲେ ମୋ ବିଷୟରେ, ମୁଁ ସେଇଟା ଆପଣମାନଙ୍କୁ କ'ଣ କରିବି, ଶୁଣେଇବି, ହେଲା। ଆଉ ଠିକ୍ ଅଛି, ଟିଲ୍ ଦେନ୍ ଆପଣମାନଙ୍କୁ, ହଉ ଠିକ୍ ଅଛି, ଏତିକିରେ ମୋର ବ୍ଲଗ୍ ଭିଡ଼ିଓଟି ମୁଁ ଏଣ୍ଡ ଅଫ୍ କରୁଛି। ଠିକ୍ ଅଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଯଦି ବି କେହି ଯଦି ନୂଆ ଚ୍ୟାନେଲରେ କିଏ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆଉ ମୁଁ ତ ସବୁବେଳେ କଣ୍ଟିନ୍ୟୁଅସ୍ ଭିଡ଼ିଓ କରିପାରୁନି। ଆଉ ଯେବେ ବି ଭିଡ଼ିଓ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ଆଉ ଆଜି ପାଇଁ ଏତିକି, କେବଳ ଟିକେ ଇଣ୍ଟରାକ୍ଟ କରିବା ପାଇଁ ଭିଡ଼ିଓଟି କରିଥିଲି। ସୋ ଟାଟା, ବାଏ ବାଏ, ନମସ୍କାର।